ରାମ ମିଳିଲ ଏ ସଂସାର ମୁଁ ମାୟା ବୋଲେ କୋଉ ଚିଜକୁ କୁହାଯାଏ। ଆମ ସଂସାର ଲୋକ ଭାବିବେ ଖାଲି ଖାଇବାଟା, ଘର ଦ୍ୱାର କରିବାଟା, ଧନ ସମ୍ପତ୍ତି କରିବାଟା, ପିଲା ଛୁଆ ପାଇବାଟା, ଗୋଟେ ଦିନ ଆସିଲେ ମରିଯିବାଟା, ସେଟା ଜୀବନ ବୋଲି ମାନୁଥିଲେ। ମାତ୍ର ଏ ସଂସାରଠୁ ମୁଁ ମାୟାରେ ମୁକ୍ତି ହେବାଟା ତା ଅନ୍ୟ ପ୍ରକାର। ଏବେ ସଂସାରରେ ବହୁତ ଅଛନ୍ତି ମା ସେମାନେ ଘର ଦୁଆର ତ୍ୟାଗି ଦେଲେ। ମ୍ୟାରେଜ ଲୋକ ବି ମ୍ୟାରେଜ ଲାଇଫରେ ବି ବହୁତ ଲୋକ ଅଛନ୍ତି, ସବୁ କିଛି ତାଙ୍କ ପାଖରେ ଥାଇବି ବି ସେମାନେ ସଂସାର ମାୟାରେ ଗୋଟିଲେ। ସେ କଣ ଚିଜ ପାଇଁ କଳି ଯୁଗରେ ଏ ମାୟାରେ ସମସ୍ତେ ଉଠି ପାରିବେ। ଆମକୁ ନିଜେ ଚାଲିବା ପାଇଁ ପଡିବ। ସମସ୍ତଙ୍କ ଘରେ ଗରିଷ୍ଠ ଜୀବନ ଥିବ, ପରିବାର ଅଛନ୍ତି। ତମ ମା ବାପା ଭାଇ ଭଉଣୀ ପିଲା ଛୁଆ ଆଉ ଯୋଉ ଧନ ସମ୍ପତ୍ତି ସବୁ ଅଛି ତମ ଘରେ, ଗାଡି ଘୋଡା ଯେତେ ଜମିବାର ଇ ଚିଜ ବି ତମକୁ ଟିକେ ନୁକସାନ ହେଇଯିବ। କୋଉପଟେ ପଇସା ଟିକେ ନୁକସାନ ହେଇଯିବ। ତମ ନିଜ ଘର ଲୋକ କିଏ ଗୋଟେ ଗାଳି କରିବେ, କିଛି କଥା କହିଦେବେ, ଅନ୍ୟ ଲୋକ ବି ସେ କଥା ତମ ଉଦୟରେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ନା, ସେଇଟା ମୁଁ ମାୟା। ଏଇ କଳି ଯୁଗର ମୁଁ ମାୟା ବୋଲେ ସେଇଠି ଆମକୁ ଆସିକି ରଖିବ ନାହିଁ। ସମସ୍ତେ ଜାଣିଥିବ ଦିନେ ନା ଦିନେ ମରିବା, ମାତ୍ର ମନ କିଛି ନେବା ନାହିଁ। ତମ ମନରେ ଯୋଉ କଷ୍ଟ ଦଉଛି ସାରା ଜୀବନ ସେଇଟା ହିଁ ମାୟା। ତମ ପାଖରେ ଯୋଉ ଧନ ସମ୍ପତ୍ତି ଯେତିକି ନୁକସାନ ହୁଏ ତମ ମନରେ ସମ୍ଭାଳି ପାରୁନ, ଏତେ ରାଗିଯିବ। ଏ କଳି ଯୁଗରେ ବହୁତ ଲୋକ ଏବେ ଘରେ ଭାଇ ଭାଇ ଝଗଡା ହଉଛନ୍ତି, ମା ବାପାକୁ ବିଦା କରିଦଉଛନ୍ତି, ପଇସା ପତ୍ର ପାଇଁ କେତେ ଝଗଡା ଲାଗେ, ଖାଇବା ପାଇଁ ପିଇବା ପାଇଁ ଜମି ପାଇଁ କେତେ ପ୍ରକାର ଏ ଛୋଟ ଛୋଟ ଚିଜ ମାନେ ଯେତେ ଝଗଡା ଝାଟି ହଉଛି ଘର ଘରକୁ ଯେତିକି ହଉଛି, ଆଉ ଯେତେ କେସ୍ ବାସ୍ ହଉଛି, ଯେତେ ରେପ ହଉଛି, କଣ ଚିଜ ପାଇଁ ସେ ମନ ସେମାନେ ସେଇଠୁ ଉଠେଇ ପାରିଲେନି। ତାଙ୍କ ମନ ଅଟୋମେଟିକ ଜବରଦସ୍ତି ସେ ନ ଚାହିଁଲେ ବି ସେ ଭୁଲ କରାଉଛି ତାଙ୍କୁ। ଏବେ ଲୋକ ଚୋରି କରିବା ଇଚ୍ଛା ନଥିବ ମାତ୍ର ତାଙ୍କୁ ଚୋରି କରାଉଛି। ଗୋଟେ ମଣିଷକୁ ରେପ କରିବା ପାଇଁ ଇଚ୍ଛା ନଥିବ ମାତ୍ର ସେ ରେପ କରୁଛି। ସେ ମଣିଷ ଜାଣିଛି 5 ମିନିଟ ସୁକୁନ ନେବି, କିଏ ଜାଣିବି ମତେ ଏଠି ଫାଶୀ ହେଇଯିବ, କିଏ ମାରିଦେବ, ସେ ଚିନ୍ତା ଭିତରେ ଡର ବି ଅଛି। ମାତ୍ର ତା ମନକୁ କଣ୍ଟ୍ରୋଲ କରିପାରିଲାନି। ସେ ଝିଅ ଗୋଟାଏ ରେପ କରୁଛି, ତାଙ୍କୁ ପୋଲିସ ଧରିଲେ ଫାଶୀ ଲଗାଉଛନ୍ତି, ତାଙ୍କୁ ସାରା ଜୀବନ ସଜା ମିଳୁଛି। ସେ ଚିଜ ପ୍ରତ୍ୟେକ ମଣିଷ ଜାଣିଛନ୍ତି। ବେଇମାନ କଲେ ଆମକୁ ଏଇଠି ସଜା ମିଳିବ, ଆଉ ଏଇଠୁ ମଲା କଲେ ଭଗବାନ ବି ସଜା ନେବ। ପ୍ରତ୍ୟେକ ମଣିଷ ଆମେ ଜାଣୁଛୁ, ମାତ୍ର ସେ ସମୟରେ ଆମ ମନକୁ କଣ୍ଟ୍ରୋଲ କରିପାରୁନି। ସେ ଚିଜ ଆମ ଏଇ କଳି ଯୁଗର ମାୟା। ଏବେ ତମ ପାଖରେ ଆସିବା ଯୋଉ ଚିଜ ଅଛି, ସେ ଚିଜ ତମକୁ ଇଚ୍ଛା ଥିବ, ସେ ସମୟରେ ଖାଲି ସମୟରେ ନ ମିଳିଲେ କିଛି ଖାଇବା ପାଇଁ ଦେଖିବା ପାଇଁ ସଂସାର ବସ୍ତୁ ଅଛି ଯୋଉଟା ବି ହଉ, ସେ ସମୟରେ ଖାଲି ସମୟରେ ନ ମିଳିଲେ ତମ ମନ ରାଗିଯିବ। ସେ ରାଗ କାହାକୁ ଅନ୍ୟର ଉପରେ ବୁଝେଇ ଦବ। ସେଟା ହିଁ କଳି ଯୁଗର ମାୟା। ସେ ମାୟାକୁ ଗୋଟିଏ କେମିତି ତମ ପାଖରେ ଯେତେ ଧନ ସମ୍ପତ୍ତି ଅଛି ମରା ନାହିଁ, ଘର ଦ୍ୱାର ପିଲା ଛୁଆ ଯେତେ ଯୋଉଟା, ତମ ପିଲା ଛୁଆ ମରିଗଲେ ଫରକ ପଡିବ ନାହିଁ। ତମ ମା ବାପା ଥିଲେ ନଥିଲେ ଫରକ ପଡିବ ନାହିଁ। ସମାଜକୁ ଗାଳି କରିଲେ କି ମାରିଲେ ଫରକ ପଡିବ ନାହିଁ। କି ପଇସା ପତ୍ର ଥିଲେ କି ନଥିଲେ, ମିଳୁ ନ ମିଳୁ, କିଛି ଲୋକ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ, କିଛି ଦେଖିବା ପାଇଁ ଇଚ୍ଛା ଲାଗିବନି, କିଛି କରିବା ପାଇଁ ଇଚ୍ଛା ଲାଗିବ ନାହିଁ, କାହା ସହିତ କଥା ହେବା ପାଇଁ ଇଚ୍ଛା ଲାଗିବନି। ଏ ସଂସାରଠୁ ପୁରା ମୁକ୍ତି ଭଗବାନ ନାମ ସେମିତି ଆମ ମନରେ ଲାଗିବ। କୋଉ ଚିଜରେ ଇଚ୍ଛା ଲାଗିବ ନାହିଁ, ମରିବା ପାଇଁ ଡର ନାହିଁ, ବଞ୍ଚିବା ପାଇଁ ଡର ନାହିଁ। ଏ ସଂସାର କିଏ ଆସିଲେ କି ଗଲେ ଆମ ଲାଇଫରେ କିଛି ଫରକ ପଡିବ ନାହିଁ। ସେଟା ଏ ସଂସାର ମାୟା ମୁକ୍ତି। 10 ଜଣ ପତ୍ର ମାରିଲେ ବି ସହିଲେ ଭଗବାନ ହିଁ ଅଛି। ଆମ ବିଧି ଗଲା ସମୟର ପାପ ଆମକୁ ସଜା ଦେଉଛି, ସେ ଦୁଃଖ ସୁଖ ହେଇପାରେ ସେମିତି ମାରିକି କହିଦେବେ। ସେଟା ହିଁ ସଂସାର ମହାପୁରୁଷ, ସେଟା ହିଁ କଳିଯୁଗ ମାୟାରେ ବାହାରିଲା ବୋଲି କହିବେ। ଏ କଳିଯୁଗ ମାୟାରେ ତମେ ଯଦି ତ ନ ବାହାରିଲା ତମ ଜୀବନରେ ଯେତେ ବି ଦିନ ଏଇ ସଂସାରରେ ଥିଲା ସେତିକି ଦିନ ତମ ପାଖରେ ଯୋଉ ଧନ ସମ୍ପତ୍ତି ଅଛି ତାଙ୍କ ପାଇଁ ତମେ ଜଳନ କହିବ। ଆଉ ଯୋଉ ଚିଜ ତମ ପାଖରେ ଥିବ ସେ ଚିଜ ନୁକସାନ ତମେ ରାଗିଯିବ। ଯୋଉ ଚିଜ ତମ ପିଲା ଥିବ ତମେ କିଛି କହିଲେ କହିପାରିବନି, ରାଗିଯିବ। ତମ ପଇସା କିଛି ନୁକସାନ ରାଗିଯିବ। ଏ ସଂସାର ମାନେ ଘଟିଲେ ସେଇଠୁ ତମକୁ ସୁଖ ମିଳିବ, ଆସିଲେ ଫରକ ପଡିବ। ସବୁବେଳେ ରାମ ନାମ ଏ ସଂସାର ମାୟାରେ ମୁକ୍ତି ପାଇବ। ଏ ସଂସାରକୁ ତମ ଶରୀର ଛାଡ଼ିବା ଆଗରେ ତମେ ମୁକ୍ତି ପାଇବାର ଅଛି। ଏବେଠୁ ନା ସମସ୍ତଙ୍କୁ ନମସ୍କାର, ସୀତାରାମ, ରାଧେ ରାଧେ।